ମୋତେ ଗୋଟିଏ ରୁମ୍ ଆଜିଠାରୁ 5 ଦିନ ପାଇଁ ମିଳିପାରିବ? ବ୍ରିଫକେସ୍ଟି କାଉଣ୍ଟର ଉପରେ ଥୋଇଦେଇ ପ୍ରଶ୍ନ କଲେ କମଳ ଶ୍ରୀବାସ୍ତବ। ହୋଟେଲ ସିନିପ୍ର ସେ ତରୁଣୀ ରିସେପସନିଷ୍ଟ ମୁଣ୍ଡ ଉଠାଇ ଅନାଇଲେ ଆଗନ୍ତୁକଙ୍କ ଆଡ଼େ ଏବଂ ଅଭିବାଦନ କରିବା ପରି ଟିକିଏ ହସିଦେଇ କହିଲେ, ମୁଁ ଦେଖୁଛି ସାର୍ ସାଙ୍ଗେ ସାଙ୍ଗେ ରେଜିଷ୍ଟରରୁ। କିଛି ସମୟ ଦେଖିସାରି ଟିକିଏ ଚିନ୍ତିତ ହୋଇ କହିଲେ, ମୁଁ ଦୁଃଖିତ ସାର୍, ସବୁ ରୁମ୍ ଆଗରୁ ରିଜର୍ଭ ହୋଇସାରିଛି। କେବଳ ଗୋଟିଏ ରୁମ୍ ଅଛି ଯାହା ମୁଁ ଆପଣଙ୍କୁ 4 ଦିନ ପାଇଁ ଅର୍ଥାତ୍ ଆଜି 24, 25, 26, 27 ପାଇଁ ଦେଇପାରିବି। 28 ତାରିଖଟି ସେ ରୁମ୍ ରିଜର୍ଭ ଅଛି ଆଉ ଜଣଙ୍କ ପାଇଁ। ଆପଣ 29 ତାରିଖରୁ ପୁଣି ଥରେ ସେଠି ରହିପାରନ୍ତି। ରିସେପସନିଷ୍ଟର ଉତ୍ତର ଶୁଣି କମଳ ଶ୍ରୀବାସ୍ତବ ଟିକେ ଦୁବିଧାରେ ପଡ଼ିଲେ। ଦିଲ୍ଲୀରୁ ନିଜ କମ୍ପାନୀ କାମରେ ସେ 5 ଦିନ ପାଇଁ ପୁରୀ ଆସିଛନ୍ତି। ପୁରୀକୁ ଏହା ତାଙ୍କର ପ୍ରଥମ ଗସ୍ତ। ଦିଲ୍ଲୀରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ହିଁ ଏହି ହୋଟେଲର ଠିକଣା ଦେଇଥିଲେ। ପୁରୀର ମୁଖ୍ୟ ବେଳାଭୂମିଠାରୁ ପ୍ରାୟ ବେଶ୍ ଦୂରରେ ଅପେକ୍ଷାକୃତ ନିଛାଟିଆ ସ୍ଥାନରେ ଏ ପୁରୁଣା ହୋଟେଲଟି ଅବସ୍ଥିତ। ପାଖରେ ଆଉ ଗୋଟିଏ ଦୁଇଟି ହୋଟେଲ ଛାଡ଼ିଦେଲେ ଅଛି କେତୋଟି ଚିହ୍ନ ଶୀର୍ଣ୍ଣ ପ୍ରସାଦ। କାହିଁ କେତେ ବର୍ଷ ତଳେ ସୌଖିନ ବିଳାସୀ ବଙ୍ଗାଳୀ ଧନୀ ବ୍ୟକ୍ତି କେତେକ ବେଳାଭୂମିରେ ବିରାଟ ବିରାଟ ଅଟ୍ଟାଳିକାମାନ ନିର୍ମାଣ କରିଥିଲେ। କାଳକ୍ରମେ ସିମେଣ୍ଟ ଚୂନ ଛାଡ଼ିଯାଇ ଝରକା କବାଟ ସବୁ ନଷ୍ଟ ହୋଇଯାଇ ତାହା କଙ୍କାଳସାର ହୋଇସାରିଛି। ଅନତି ଦୂରରେ କିଛିଟା ନଳିଆ ବସ୍ତି ମଧ୍ୟ ରହିଛି। ହୋଟେଲଠାରୁ 5-10 ମିନିଟ୍ ଚାଲିଗଲେ ଆସିଯାଏ ସମୁଦ୍ରକୂଳ। ବିଦେଶୀ ଟୁରିଷ୍ଟମାନଙ୍କୁ ଛାଡ଼ିଦେଲେ ଏପଟର ବେଳାଭୂମିକୁ ପ୍ରାୟ କେହି ଆସନ୍ତି ନାହିଁ। ସେହି ବିଦେଶୀ ଟୁରିଷ୍ଟମାନେ ଦିନ ରାତି ସବୁବେଳେ ପ୍ରାୟ ଢେଉ ସାଙ୍ଗରେ ଖେଳି ଖେଳି ଗାଧୋଉଥାନ୍ତି ଅଥବା ଚୁପଚାପ ସମୁଦ୍ର ବାଲିରେ ବସି ସାମ୍ନାକୁ ଅନେଇ ରହିଥାନ୍ତି। ସେ ହୋଟେଲର ପ୍ରାୟ ପ୍ରତ୍ୟେକ କୋଠରୀରୁ ସମୁଦ୍ରର ଦୃଶ୍ୟ ଭଲ ଭାବେ ଦେଖାଯାଏ। ଲାଗେ ଯେମିତି ଅତି ନିକଟରେ ହାତ ପାହାନ୍ତାରେ ସମୁଦ୍ର ରହିଛି। ତେଣୁ ସମୁଦ୍ରକୁ ଚୁପଚାପ ଦେଖି ଉପଭୋଗ କରିବାକୁ ଆସୁଥିବା ଟୁରିଷ୍ଟମାନେ ଏହି ହୋଟେଲରେ ରହିବାକୁ ଭାରି ଭଲ ପାଆନ୍ତି। କମଳ ଶ୍ରୀବାସ୍ତବଙ୍କୁ ତାଙ୍କର ବନ୍ଧୁ ସାଥୀମାନେ ଏହି ହୋଟେଲକୁ ହିଁ ସୁପାରିଶ କରିଥିଲେ ଏବଂ ସେଥିପାଇଁ ସେ ଏହାକୁ ଛାଡ଼ି ଆଉ କୁଆଡ଼େ ଯିବା ପାଇଁ ସେତେ ଦୂର ଇଚ୍ଛୁକ ନଥିଲେ। ମାତ୍ର 28 ତାରିଖଟି ରିଜର୍ଭେସନ ନ ମିଳିବା କଥା ତାଙ୍କୁ ହଇରାଣରେ ପକାଇ ଦେଉଥିଲା। ସେ ଆଉ ଥରେ ରିସେପସନିଷ୍ଟକୁ ପ୍ରଶ୍ନ କଲେ, 28 ତାରିଖଟି ତାହେଲେ ରିଜର୍ଭ ଅଛି ସେ ରୁମ୍ଟି? ରିସେପସନିଷ୍ଟ କ୍ୟାଲେଣ୍ଡରର ତାରିଖ ଆଡ଼େ ଦେଖୁ ଦେଖୁ ଉତ୍ତର ଦେଲେ, ସାର୍ 28 ତାରିଖଟି ପୂର୍ଣ୍ଣିମାର ରାତି, ତେଣୁ ସେଦିନଟି ରିଜର୍ଭ ଅଛି ସେ ରୁମ୍ଟି। ରିସେପସନିଷ୍ଟର ଉତ୍ତରଟି କମଳ ଶ୍ରୀବାସ୍ତବକୁ ଟିକେ ପ୍ରହଳିକା ପରି ଲାଗିଲା। ସେ ପ୍ରଶ୍ନ କଲେ, ପୂର୍ଣ୍ଣିମା ରାତି ସହ ସେ ରୁମ୍ ରିଜର୍ଭର ସମ୍ପର୍କ କ'ଣ? କିଏ ସେ ରୁମ୍ ରିଜର୍ଭ ରଖିଛି ସେଦିନ ପାଇଁ? ରିସେପସନିଷ୍ଟ ତାଙ୍କ ଆଡ଼େ ଅନେଇ ଅତି ସାଧାରଣ ଭାବେ ଉତ୍ତର ଦେଲେ, ଗୋଟିଏ ଅତୃପ୍ତ ଆତ୍ମା ପାଇଁ। କମଳ ଶ୍ରୀବାସ୍ତବ କିଛି ବୁଝି ନପାରି ନିର୍ବୋଧଙ୍କ ପରି ଅନେଇ ରହିଲେ ସେ ରିସେପସନିଷ୍ଟଙ୍କ ଆଡ଼େ। ତାହାପରେ ପଚାରିଲେ, ଆପଣ କ'ଣ ମୋ ସହିତ ପରିହାସ କରୁଛନ୍ତି? ଈଷତ୍ ହସ ହସି ରିସେପସନିଷ୍ଟ ଉତ୍ତର ଦେଲେ, ସାର୍, ପରିହାସ ମୁଁ କରୁନାହିଁ। ଯାହା ମୁଁ ଜାଣେ ଆପଣଙ୍କୁ ସେତିକି କହିଲି। ଆପଣ ଯଦି ଚାହିଁବେ ତେବେ 25, 26, 27 ପାଇଁ ମୁଁ ଆପଣଙ୍କ ନାଁରେ ବର୍ତ୍ତମାନ ସେ ରୁମ୍ଟି ବୁକ୍ କରିଦେବି। ଆଉ ଯଦି ଆପଣ ଚାହିଁବେ 28 ତାରିଖ ପାଇଁ, ତାହେଲେ ମ୍ୟାନେଜରଙ୍କ ସହ କଥା ହୁଅନ୍ତୁ। ମ୍ୟାନେଜର ସାମ୍ନା ରୁମ୍ରେ ବସିଛନ୍ତି, ଆପଣ ସେଠି ତାଙ୍କୁ ଦେଖା କରିପାରନ୍ତି। ତେବେ କମଳ ଶ୍ରୀବାସ୍ତବ ରିସେପସନିଷ୍ଟକୁ ଧନ୍ୟବାଦ ଜଣାଇ ବ୍ରିଫକେସ୍ଟି ଧରି ଆସିଲେ ମ୍ୟାନେଜରଙ୍କ ରୁମ୍କୁ। ପରସ୍ପର ଅଭିବାଦନର ଆଦାନ ପ୍ରଦାନ ପରେ କମଳ ଶ୍ରୀବାସ୍ତବ ଅଭିଯୋଗ କଲାପରି କହିଲେ, ଦେଖନ୍ତୁ ମିଷ୍ଟର ମ୍ୟାନେଜର, ମୁଁ 5 ଦିନ ପାଇଁ ଅର୍ଥାତ୍ ଆଜିଠାରୁ 28 ତାରିଖ ଯାଏ ରିଜର୍ଭେସନ ଚାହୁଁଛି। ଆପଣଙ୍କ ରିସେପସନିଷ୍ଟ କିନ୍ତୁ ମୋତେ 28 ତାରିଖ ଦିନ ସେ ରୁମ୍ଟି ଦେବାକୁ ନାରାଜ। ପଚାରିଲା ବେଳକୁ ସେ କହୁଛନ୍ତି 28 ତାରିଖ ହେଉଛି ପୂର୍ଣ୍ଣିମାର ରାତି। ସେଦିନ କୁଆଡ଼େ ଗୋଟିଏ ଅତୃପ୍ତ ଆତ୍ମା ପାଇଁ ସେ ରୁମ୍ଟି ରିଜର୍ଭ ରହିଛି। ଏହାଠାରୁ ଉଦ୍ଭଟ କଥା ଆଉ କ'ଣ ଥାଇପାରେ? ମ୍ୟାନେଜର ନିଜ ଚଷମାଟି ଟେବୁଲ ଉପରେ ରଖିଦେଇ କମଳ ଶ୍ରୀବାସ୍ତବଙ୍କ ଆଡ଼େ ଅନେଇ ସାମାନ୍ୟ ହସ ହସି କହିଲେ,
ମିଷ୍ଟର ଶ୍ରୀବାସ୍ତବ, ଏହା ଉଦ୍ଭଟ ନୁହେଁ, ଏହା ସମ୍ପୂର୍ଣ୍ଣ ରୂପେ ସତ୍ୟ ଆଉ ବାସ୍ତବ। ମାନେ ରୁମ୍ଟି କ'ଣ ଗୋଟିଏ ଆତ୍ମା ପାଇଁ ରିଜର୍ଭ ଅଛି? ଆଶ୍ଚର୍ଯ୍ୟ ହୋଇ ପଚାରିଲେ କମଳ ଶ୍ରୀବାସ୍ତବ। ହଁ, ରୁମ୍ଟି ଗୋଟିଏ ଆତ୍ମା ପାଇଁ ରିଜର୍ଭ ଅଛି, ଅବଶ୍ୟ କେବଳ ପୂର୍ଣ୍ଣିମାର ରାତିଟି ପାଇଁ। ତେଣୁ ସେଦିନ ସେ ରୁମ୍କୁ ଆଉ କାହା ନାଁରେ ରିଜର୍ଭ ରଖାଯାଏନି, ଏକଥା ମ୍ୟାନେଜର କହିଲେ। କମଳ ଶ୍ରୀବାସ୍ତବଙ୍କ ମୁହଁରେ କୌତୂହଳ ଏବଂ ଆଶଙ୍କାର ଚିହ୍ନ ସ୍ପଷ୍ଟ ବାରି ହୋଇଯାଉଥିଲା। ସେ ଗୋଟିଏ ଲମ୍ବା କାହାଣୀ ଶୁଣିବାର ଉପକ୍ରମ କରି ପଚାରିଲେ, ମିଷ୍ଟର ମ୍ୟାନେଜର, ଯଦି ଆପଣଙ୍କ ସମୟ ଥାଏ ଏବଂ ସେପରି କିଛି ଗୋପନ ରଖିବାର କୌଣସି କାରଣ ନଥାଏ, ଆପଣ ମୋତେ ଟିକିଏ ସେ କଥାଟିକୁ କଲି କରି କହିବେ କି? ତାପରେ ମୁଁ ରହିବି କି ନ ରହିବି ଯାହା ନିଷ୍ପତ୍ତି ନେବି। ମ୍ୟାନେଜର ହସିକରି କହିଲେ, ନା ନା, ସେପରି କିଛି ନୁହେଁ ମିଷ୍ଟର ଶ୍ରୀବାସ୍ତବ। ଆପଣମାନେ ଆମର ଏହି ହୋଟେଲର ପୃଷ୍ଠପୋଷକ, ତେଣୁ ଆପଣମାନଙ୍କୁ ଅସନ୍ତୁଷ୍ଟ ରଖିବାର ଆମର କୌଣସି କାରଣ ନାହିଁ। କିନ୍ତୁ ସେ ନିର୍ଦ୍ଦିଷ୍ଟ ରୁମ୍ଟି ବିଷୟରେ ଆମର କିଛିଟା ବିଶ୍ୱାସ, ଆପଣ ବି କହିପାରନ୍ତି କିଛିଟା ଅନ୍ଧବିଶ୍ୱାସ ଗଢ଼ି ଉଠିଛି। ଆମେ ତ ଏକଥା କିଛି ଜାଣିନଥିଲୁ, ମାତ୍ର ଏଇ 5-6 ମାସ ତଳେ ଆମେ ସେ ପୁରୁଣା ମ୍ୟାନେଜରଙ୍କ ଠାରୁ ଏହି ହୋଟେଲଟିକୁ କିଣି ନେଇଛୁ ଏବଂ ଏଇ 5-6 ମାସର ଅଭିଜ୍ଞତା ଭିତରେ ଆମେ ସେ ରୁମ୍ଟି ବିଷୟରେ ଟିକିଏ ସ୍ପର୍ଶକାତର ହୋଇପଡ଼ିଛୁ। କମଳ ଶ୍ରୀବାସ୍ତବ ପ୍ରଶ୍ନୀୟ ଭଙ୍ଗୀରେ ଅନେଇ ରହିଲେ ମ୍ୟାନେଜରଙ୍କ ଆଡ଼େ। ମ୍ୟାନେଜର ଟେବୁଲ ପାଖକୁ ଆଉ ଟିକିଏ ଚୌକିଟିକୁ ଘୋଚାଇ ଆଣି କହିଲେ, ଘଟଣାଟି ଅତି ସାଧାରଣ ଭାବେ ଆରମ୍ଭ ହୋଇଥିଲା। ଆମେ କିଛି ସନ୍ଦେହ ମଧ୍ୟ କରିନଥିଲୁ। 4 ମାସ ତଳେ ଜଣେ ମଧ୍ୟବୟସ୍କ ଭଦ୍ରଲୋକ ସେ ରୁମ୍ଟି ରିଜର୍ଭ କରି ନେଇଥିଲେ କିଛି ଦିନ ପାଇଁ। ତାଙ୍କର ରିଜର୍ଭେସନର ଶେଷ ଦିନଟି ପୂର୍ଣ୍ଣିମାର ରାତି ଥିଲା। ଅବଶ୍ୟ ସେତେବେଳେ ଆମେ ପୂର୍ଣ୍ଣିମା କେଉଁଦିନ, ଅମାବାସ୍ୟା କେଉଁଦିନ ଏସବୁ କିଛି ଜାଣୁନଥିଲୁ ବା ଜାଣିବାକୁ କିଛି ଚେଷ୍ଟା ମଧ୍ୟ କରୁନଥିଲୁ। ମାତ୍ର ପରେ ଜାଣିଲୁ ଯେ ସେଇଟା ପୂର୍ଣ୍ଣିମାର ରାତି ଥିଲା। ସକାଳୁ ଯେତେବେଳେ ରୁମ୍ ଆଟେଣ୍ଡାଣ୍ଟ ଚାହା ଦେବା ପାଇଁ ଭଦ୍ରଲୋକଙ୍କୁ ଡାକେ, ସେ ଆଉ କବାଟ ଖୋଲିଲେନି। ଆଟେଣ୍ଡାଣ୍ଟଟି ସେ ଶୋଇଛନ୍ତି ବୋଲି ଭାବି ଫେରି ଆସିଲା ଏବଂ ପୁଣି ଘଣ୍ଟାଏ ପରେ ଏବଂ ତାପରେ ପୁଣି ତାର ଅଧଘଣ୍ଟାଏ ପରେ ଆଉ ଥରେ ଗଲା। ଯେତେବେଳେ ବାରମ୍ବାର ଯିବା ସତ୍ତ୍ୱେ ସେ ତଥାପି ଦରଜା ଖୋଲିଲେ ନାହିଁ, ସେ ସନ୍ଦେହ କରି ଆମକୁ ଖବର ଦେଲା। ଆମେ କବାଟରେ ଜୋରଦାର ଆଘାତ କଲୁ, ମାତ୍ର ରୁମ୍ ଭିତରୁ କୌଣସି ବି ଉତ୍ତର ଆମକୁ ମିଳିଲା ନାହିଁ। ଆମର ସନ୍ଦେହ ବଢ଼ିଗଲା। ବାଧ୍ୟ ହୋଇ ମାଷ୍ଟର ଚାବିରେ ଘର ଖୋଲି ପଶିଲା ବେଳକୁ ଆମେ ଦେଖିଲୁ ସେ ଭଦ୍ର ବ୍ୟକ୍ତିଟି ତଳେ ମରିକି ପଡ଼ିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଡକ୍ଟର ଆଉ ପୋଲିସକୁ ଖବର ଦେଲୁ। ଡକ୍ଟର ଦେଖି କହିଲେ, ହଠାତ୍ ହାର୍ଟ ଫେଲ୍ ହେବାରୁ ସେ ବ୍ୟକ୍ତିର ମୃତ୍ୟୁ ଘଟିଛି। ପୋଲିସ ମଧ୍ୟ ଦେହରେ କ୍ଷତର କୌଣସି ଚିହ୍ନ ନ ପାଇ ଏବଂ ଅନ୍ୟ କିଛି ସନ୍ଦେହ କରିବାର କାରଣ ନ ପାଇ ଡାକ୍ତରଙ୍କ ସେ କଥାକୁ ମାନିନେଲେ ଏବଂ କେସ୍କୁ ସେଇଠି ଶେଷ କରିଦେଲେ। ଆମେ ମଧ୍ୟ ଭାବିଲୁ ଯେ ଭଦ୍ର ବ୍ୟକ୍ତିଙ୍କର ବୋଧହୁଏ ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିଲା, ତେଣୁ ସେ ଏମିତି ମୃତ୍ୟୁବରଣ କଲେ। ତେବେ ତାପରେ ସେ ରୁମ୍ଟିକୁ ଭଲ ଭାବେ ପରିଷ୍କାର କରି ଆମେ ପୁଣି ବ୍ୟବହାର କଲୁ। ଅନେକ ଲୋକ ଆସିଲେ ଗଲେ, କିଛି ବି ହେଲାନି, କାରଣ କୌଣସି ଅସନ୍ତୋଷ କି ଅଭିଯୋଗ ସେମାନଙ୍କ ମଧ୍ୟରୁ ଆସିନଥିଲା। ବରଂ ସେଇ ରୁମ୍ରୁ ସମୁଦ୍ରକୁ ଅତି ପାଖରୁ ଭଲ ଭାବେ ଦେଖି ହୁଏ ବୋଲି ସେ ରୁମ୍ର ସବୁବେଳେ ଆମକୁ ଡିମାଣ୍ଡ ଅଧିକ ଥିଲା। ଏମିତି କିଛି ଦିନ ସୁରୁଖୁରୁରେ ଗତାନୁଗତି ଭାବରେ କଟିଗଲା। ହଠାତ୍ ଦିନେ ପୁଣି ସେଇ ଅଘଟଣ ଘଟିଲା। ବମ୍ବେରେ ଗୋଟେ ମଲ୍ଟିନେସନାଲ କମ୍ପାନୀରେ କାମ କରୁଥିବା ଜଣେ ଲୋକ ନାଁଟି କିରଣ ମୋଗେ ବୋଧ ହୁଏ। ସେ ଲୋକମାନେ ଲେଟ୍ 30ର ହେବ ବୋଧେ। ସେ ସେଠାରେ କିଛି ଦିନ ରହିବା ପରେ ଦିନେ ସକାଳୁ ଉଠି ଦେଖିଲା ବେଳକୁ ଯେତେ ଡାକିଲେ ବି ସେ ମଧ୍ୟ କବାଟ ଆଉ ଖୋଲୁନାହାନ୍ତି। ମାଷ୍ଟର କି ନେଇ କବାଟ ଖୋଲି ଦେଖିଲା ବେଳକୁ ସେ ପାଖରେ ପଡ଼ିଥିବା ରକିଂ ଚେୟାରଟି ତଳେ ବେହୋସ ହୋଇ ପଡ଼ିଥିଲେ। ଡାକ୍ତରଙ୍କୁ ଡାକି କିଛିଟା ଫାଷ୍ଟ ଏଡ୍ ଦେଲା ପରେ ତାଙ୍କର ଯେତେବେଳେ ସେନ୍ସ ଫେରିଲା, ସେତେବେଳକୁ ସେ ତାଙ୍କର ଅନୁଭୂତି ଆମକୁ କହିଥିଲେ। ପୁରୀର ସେ ରାସ୍ତାକଡ଼ ଛୋଟ ଛୋଟ ଦୋକାନ ଏବଂ ବେଳାଭୂମିରେ ବୁଲି ବୁଲି ସେ ପୁରା କ୍ଳାନ୍ତ ହୋଇ ହୋଟେଲକୁ ଫେରି ସିଧା ଶୋଇପଡ଼ିଥିଲେ ନିଖୋଡ଼ ନିଦରେ। ହଠାତ୍
ରାତି ଅଧରେ ଦମକାଇ ଥଣ୍ଡା ପବନରେ ତାଙ୍କର ନିଦ ଭାଙ୍ଗିଗଲା। ନିଦ ମଳମଳ ଆଖିରେ ସେ ଦେଖନ୍ତି ସମୁଦ୍ର ଆଡ଼କୁ ଥିବା ସେ ଝରକାଟି ଖୋଲି ଯାଇଛି ଏବଂ ସେ ବାଟ ଦେଇ ସମୁଦ୍ର ଆଡ଼ୁ ଥଣ୍ଡା ପବନ ଦମକାଇ ଦମକାଇ ବହି ଆସୁଛି। ସେ ଭାବିଲେ ବୋଧହୁଏ ଝରକାଟି ସେ ଭଲ ଭାବେ ବନ୍ଦ କରିନଥିଲେ, ତେଣୁ ଉଠି ପଡ଼ି ଝରକାଟି ବନ୍ଦ କରିବାକୁ ସେ ଗଲେ। କାନ୍ଥ ପାଖକୁ ଯାଇ ଝରକାଟି ବନ୍ଦ କରିବାକୁ ଗଲାବେଳେ ହଠାତ୍ ବାହାର ବେଳାଭୂମି ଉପରେ ତାଙ୍କର ଦୃଷ୍ଟି ପଡ଼ିଗଲା। ବାହାରେ ଜନରାତିର ସୁନସାନ ବେଳାଭୂମି, ସମୁଦ୍ରର ଢେଉ ଚିକ୍ ଚିକ୍ କରି ଉଠୁଥାଏ। ସେହି ଦୃଶ୍ୟରେ ମୁଗ୍ଧ ହୋଇ କିଛି ସମୟ ତାକୁ ଉପଭୋଗ କରିବା ପାଇଁ ସେ ରକିଂ ଚେୟାରଟି ଉପରେ ବସି ସାମ୍ନା ଝରକା ଦେଇ ସମୁଦ୍ର ଆଡ଼େ ଅନେଇ ରହିଲେ। ଏମିତି କିଛି ସମୟ ସେ ବେଳାଭୂମି ଆଡ଼େ ତନ୍ମୟ ହୋଇ ଅନେଇ ରହିଛନ୍ତି। ହଠାତ୍ ତାଙ୍କୁ ଲାଗିଲା ଯେପରି ବେଳାଭୂମିର ଦକ୍ଷିଣ ଦିଗରୁ ଅସ୍ପଷ୍ଟ ହୋଇ ଛାଇଟିଏ ଚାଲି ଚାଲି ଆସୁଛି। କୌତୂହଳୀ ହୋଇ ସେ ଆଉ ଟିକିଏ ଭଲ ଭାବେ ଅନେଇ ରହିଲେ। ସେ ଛାଇ ଛାଇ ଜନ ଆଲୁଅରେ ସେ ସ୍ପଷ୍ଟ ଜାଣି ପାରୁନଥିଲେ ମଧ୍ୟ ସ୍ତ୍ରୀ ଲୋକଟିର ଆକୃତିକୁ ପାରିପାରୁଥିଲେ। ସେତେବେଳକୁ ସମୁଦ୍ର କୂଳରେ କେହି କୁଆଡ଼େ ନାହାନ୍ତି। ରାତି 2:30 ହେବ ବୋଧେ। ଅଦୂରରୁ ସମୁଦ୍ର ଢେଉର ଗର୍ଜନ ଯାହା ଶୁଭୁଥିଲା। ସେହି ସୁନସାନ ବେଳାଭୂମିରେ ଛାଇ ପରି ସ୍ତ୍ରୀ ଲୋକଟିଏ ଯେପରି ଆସ୍ତେ ଆସ୍ତେ ହୋଟେଲ ଆଡ଼କୁ ଚାଲି ଆସୁଥାଏ। ସେ ଦୃଶ୍ୟ ଦେଖିବା ମାତ୍ରକେ କୌତୂହଳ ହୋଇ ରକିଂ ଚେୟାରଟି ଉପରେ ଭଲ ଭାବେ ବସି ମନ ଧ୍ୟାନ ଦେଇ ଦେଖିବା ପାଇଁ ଚେଷ୍ଟା କରୁଥିଲେ। ଏତିକି ବେଳେ ପଛଆଡ଼େ କିଏ ଜଣେ ଠିଆ ହେବା ପରି ତାଙ୍କୁ ଲାଗିଲା। ସେ ହଠାତ୍ ଡରିଯାଇ କ'ଣ କରିବେ ବୋଲି ଭାବିଲା ବେଳକୁ ତାଙ୍କ ମୁଣ୍ଡ ଉପର ଦେଇ ବେକ ପାଖକୁ ଉପରୁ 2ଟି ହାତ ଯେମିତି ପଞ୍ଜା ମେଲେଇ ଧୀରେ ଧୀରେ ଲମ୍ବି ଆସିଲା। ତାପରେ ସେ ଜାଣନ୍ତିନି ତାଙ୍କ ସହିତ କ'ଣ ହେଇଛି। ସକାଳୁ ଦେଖିଲା ବେଳକୁ ସେ ସେଠି ସେମିତି ରକିଂ ଚେୟାରଟିର ତଳେ ଅଚେତ ହୋଇ ପଡ଼ିଛନ୍ତି। ତାଙ୍କଠାରୁ ସବୁ ଶୁଣି ସାରିଲା ପରେ ଆମେ ବଡ଼ ଚିନ୍ତାରେ ପଡ଼ିଗଲୁ। ଯଦି ପୂର୍ବଥର ପରି ଏଥର ମଧ୍ୟ କିଛି ଅଘଟଣ ଘଟିଥାନ୍ତା ତେବେ ହୋଟେଲଟି ପୁରା ବଦନାମ ହୋଇଯାଇଥାନ୍ତା। ସବୁଠୁ ଆମକୁ ଆଶ୍ଚର୍ଯ୍ୟ କରୁଥିଲା ସେଇ ନିର୍ଦ୍ଦିଷ୍ଟ ରୁମ୍ଟି। ଏବଂ ପରେ ପରେ ଏମିତି କଥାବାର୍ତ୍ତା କରୁ କରୁ ଆମ ଷ୍ଟାଫ୍ ଭିତରୁ କିଏ ଜଣେ କହିଲା କି ଯେ ପୂର୍ବଥର ପରି ଏଥର ମଧ୍ୟ ଏହି ଘଟଣାଟି ସେହି ପୂର୍ଣ୍ଣିମାର ରାତିରେ ହିଁ ଘଟିଥିଲା। ସେ କଥା ଶୁଣିବା ପରେ ସେତେବେଳେ ଯାଇ ଆମ ମନରେ ସନ୍ଦେହ ହେଲା ଯେ ଗତଥର ସେହି ରୁମ୍ରେ ଭଦ୍ରବ୍ୟକ୍ତିଙ୍କର ଯେଉଁ ମୃତ୍ୟୁ ହୋଇଥିଲା ତାହା ତାହେଲେ ସ୍ୱାଭାବିକ ହାର୍ଟ ଫେଲିୟର ନଥିଲା। ଆମ ମନରେ ଗୋଟିଏ ସ୍ପଷ୍ଟ ଧାରଣା ହୋଇଗଲା ଯେ ପୂର୍ଣ୍ଣିମା ରାତି ସହ ଏ ରୁମ୍ର କିଛି ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପର୍କ ଅଛି। ମାତ୍ର ଏସବୁ ମୋତେ ଏତେ ରହସ୍ୟଛନ୍ନ ଲାଗୁଥିଲା ଯେ ମୁଁ ଚରମ ଆଶ୍ୱସ୍ତି ଅନୁଭବ କରୁଥିଲି। ନୂଆ କରି ଆମେ ହୋଟେଲଟି ନେଇଛୁ, ସେଥିରେ ପୁଣି ଏ ବିପତ୍ତି। ମ୍ୟାନେଜର ହିସାବରେ ମୋର ଚିନ୍ତା ପଡ଼ିଯାଇଥିଲା। ତେବେ ଏହାର ଅସଲ ରହସ୍ୟ କିପରି ଜାଣିପାରିବି ବୋଲି ଏକଥା ଭାବି ମୁଁ ଦିନେ ଆମ ପୂର୍ବ ମ୍ୟାନେଜମେଣ୍ଟରେ ରହୁଥିବା ଏବଂ ମ୍ୟାନେଜମେଣ୍ଟ ବଦଳି ଗଲା ପରେ ଅବସର ନେଇଯାଇଥିବା ସେହି ରୁମ୍ ଗୁଡ଼ିକର ଆଟେଣ୍ଡାଣ୍ଟ ଆକବର ଖାନଙ୍କୁ ପୁରୀଠାରୁ ଟିକିଏ ଦୂରରେ ତା ଗାଁରେ ଭେଟ କଲି। ତେବେ ଆକବରଙ୍କ କହିବା ଅନୁସାରେ ସେହି ନିର୍ଦ୍ଦିଷ୍ଟ ରୁମ୍ଟିରେ ଫରାସୀ ଦମ୍ପତିଟିଏ ଥରେ ଆସି ଅନେକ ଦିନ ଧରି ରହୁଥିଲେ। ସେ ହିଁ ସେତେବେଳେ ସେମାନଙ୍କର ଦେଖା ଚାହାଁ ସବୁ କରୁଥିଲା। ନୂଆ ନୂଆ ବାହା ହୋଇଥିଲେ ସେମାନେ, ବା ପରସ୍ପରକୁ ଭଲ ପାଇ ଆସିଥିଲେ ଭାରତକୁ ବୋଲି। ସାହେବ ସାହେବାଣୀକୁ ସେ ରୁମ୍ଟି ବେଶ ଭଲ ଲାଗିଥିଲା। ତେବେ ସମୁଦ୍ରଟି ପୁରା ନିକଟତର ଥିଲା, ତେଣୁ ଦିନସାରା 2 ଜଣ ଯାକ ସମୁଦ୍ରରେ ଗାଧୋଉଥିଲେ, ନଚେତ୍ ଖରାରେ ବିଚ୍ ଉପରେ ବସି ରହୁଥିଲେ। ବେଳେବେଳେ ସେ ସାହେବାଣୀଟି ଏକୁଟିଆ ସମୁଦ୍ରକୁ ଚାଲି ଯାଉଥିଲା ଗାଧୋଇବା ପାଇଁ ଏବଂ ଏ ସାହେବଟି ତା ରୁମ୍ରେ ରକିଂ ଚେୟାରରେ ବସି ଝରକା ଆଡ଼େ ଅନେଇ ରହୁଥିଲା ତା ପ୍ରିୟତମା ଆଡ଼େ। ତେବେ ଏମିତି କିଛି ଦିନ ବିତିଗଲା। ତେବେ ଦିନେ ମେ କି ଜୁନ୍ ମାସ ହେଇଥିବ, ଭୀଷଣ ଖରାଦିନ ଚାଲିଥାଏ। ସେଦିନ ଥିଲା ପୂର୍ଣ୍ଣିମାର ରାତି। ତେବେ ସନ୍ଧ୍ୟାବେଳେ ସେ ସାହେବ ଝିଅଟି ଏକୁଟିଆ ସମୁଦ୍ରକୁ ଗାଧୋଇବାକୁ ଗଲା ଏବଂ ସାହେବ ଟୋକାଟି ରକିଂ ଚେୟାରରେ ବସି ରହି ବାହାରକୁ ଅନେଇ ରହିଥିଲା। କିନ୍ତୁ ସେ ସାହେବ ଝିଅଟି ଆଉ ଫେରିଲା ନାହିଁ। ସମୁଦ୍ରର ଢେଉ ତାକୁ ଭିତରକୁ କୁଆଡ଼େ ଟାଣି ନେଲା। ସାହେବଟି କେତେ ଦିନ ଧରି କିଛି ତେବେ ଏ ଦୁର୍ଘଟଣା ପରେ ସାହେବଟି
କିଛି ଦିନ ଧରି ଆଉ କିଛି ଖାଇଲା ନାହିଁ, ପିଇଲା ନାହିଁ, କାହା ସହ କିଛି କଥାବାର୍ତ୍ତା ମଧ୍ୟ କଲା ନାହିଁ। ଖାଲି ସେ ରକିଂ ଚେୟାରଟି ଉପରେ ବସି ସମୁଦ୍ରକୁ ଅନେଇ ରହୁଥିଲା। ତାପରେ ହଠାତ୍ ଦିନ ହୋଟେଲ ବିଲ୍ ସବୁ ତୁଟେଇ ଦେଇ କେଉଁଆଡ଼େ ପଳେଇଗଲା। ତାହାର ଠିକ୍ 4-5 ଦିନ ପରେ ସେଠୁ ପ୍ରାୟ 10 କିଲୋମିଟର ଦୂରରେ ମୁହାଣ ପାଖ ସମୁଦ୍ରରୁ ତାହାର ଶବ ମିଳିଲା। ଆକବର ଠାରୁ ସବୁ ଜାଣିସାରିଲା ପରେ ଆମେ ପୂର୍ଣ୍ଣିମା ରାତିର ସେ ରୁମ୍ଟିର ରହସ୍ୟକୁ ଜାଣିପାରିଲୁ। ପ୍ରତ୍ୟେକ ମାସର ପୂର୍ଣ୍ଣିମା ଦିନଟି ସେ ରୁମ୍ ଆମର ସେ ଆତ୍ମା ପାଇଁ ରିଜର୍ଭ କରି ରଖିଲୁ। ତେବେ ମ୍ୟାନେଜରଙ୍କ ଠାରୁ ଦୀର୍ଘ କାହାଣୀଟି ଶୁଣିସାରିବା ପରେ କୋମଳ ଶ୍ରୀବାସ୍ତବ ଯେପରି ଏକ ସମ୍ମୋହନରୁ ଉଠିଲା ପରି ଅନୁଭବ କଲେ। ତାପରେ ଟିକିଏ ଚିନ୍ତା କରି କହିଲେ, ଦେଖନ୍ତୁ ମିଷ୍ଟର ମ୍ୟାନେଜର, ମୋତେ 28 ତାରିଖ ପାଇଁ ମଧ୍ୟ ସେ ରୁମ୍ଟି ଦିଅନ୍ତୁ। ମୁଁ ମୋର ସମ୍ପୂର୍ଣ୍ଣ ଜ୍ଞାତସାରରେ ସେ ରୁମ୍ଟି ନେଉଛି ଏବଂ ମୋର ଯାହା କିଛି ବି ଘଟିବ ସେଥିପାଇଁ ମୁଁ ହିଁ ଦାୟୀ ରହିବି। ତେବେ କମଳ ଶ୍ରୀବାସ୍ତବ ସେ ରୁମ୍ଟିକୁ ରହିବାକୁ ଗଲେ। ତେବେ ସେ ରୁମ୍ରେ କୋମଳ ଶ୍ରୀବାସ୍ତବଙ୍କ ସହିତ କ'ଣ ଭଲ ଘଟିଲା କି କ'ଣ ମନ୍ଦ ଘଟିଲା ତାହା ମୁଁ ଆଗକୁ ନିଶ୍ଚୟ ଆପଣମାନଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଏ କାହାଣୀଟି ପସନ୍ଦ ଆସିଲା ତେବେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଜର ମତାମତ ନିଶ୍ଚୟ ଜଣାଇବେ। ତେବେ ଏହି ଭିଡ଼ିଓଟିର ସେକେଣ୍ଡ ପାର୍ଟ ମୁଁ ନିଶ୍ଚୟ ଆଣିବି। ତା ପୂର୍ବରୁ ଆପଣମାନେ ଦୟାକରି ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।